ପୋଲିସର ବିଚାରାଧୀନ ସବୁ ଅଛି। ତେବେ ରାତି ଗୋଟେ ପାଖାପାଖି ବେଳକୁ ଗତକାଲି ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ସେ ଡକ୍ଟର ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କଲେ, କଲାବେଳକୁ ସେ ଅଲରେଡ଼ି ଦୁଇ ଜଣ ଡକ୍ଟର ଏକାବେଳେ ଆଟେଣ୍ଡ କଲେ। ସେମାନେ କନଫର୍ମ ହେଲେ ଯେ ତାଙ୍କର ଡେଥ୍ ହୋଇଯାଇଛି, ଏବଂ ଡେଥ୍ ହେଲା ପରେ ସେ ଉତ୍ତେଜିତ ହୋଇକି ତାଙ୍କର ପୁଅ ସେ ଦୁଇ ଜଣ ଡକ୍ଟରଙ୍କୁ ବାଡ଼େଇବା ଆରମ୍ଭ କରିଛନ୍ତି। ଆଉ ସେ ଆମର ଡକ୍ଟରଙ୍କ ଭିତରେ ଜଣେ ବି ମଧ୍ୟ ଟିକେ ହାଣ୍ଡିକ୍ୟାପ୍ ଅଛନ୍ତି, ତଥାପି ସିଏ ବି ମଧ୍ୟ ରକ୍ଷା ପାଇନାହାନ୍ତି, ହାଣ୍ଡିକ୍ୟାପ୍ ଲୋକଙ୍କୁ ବି ମଧ୍ୟ ସେ ବାଡ଼େଇଛନ୍ତି। ଆଉ ତାଙ୍କୁ ଯେତେ ଛଡ଼େଇଲେ ବି ମଧ୍ୟ ଆମ ସୁରକ୍ଷାକର୍ମୀ ଆମର ଆଟେଣ୍ଡାଣ୍ଟ ଛଡ଼େଇବା ସତ୍ତ୍ୱେ ବି ମଧ୍ୟ ସେ ବହୁତ ଉତ୍ତେଜିତ ହୋଇ ବାଡ଼େଇ ଚାଲିଥାନ୍ତି। ଏଇଟା ବହୁତ ଗରିତ ଅପରାଧ, ସବୁ ଜିନିଷ ପାଇଁ ଆମେ ଆଇନର ଆଶ୍ରୟ ନେବା ଉଚିତ। ଏମିତି ହାତାହାତି କରିବାଟା ଠିକ୍ ନୁହେଁ। ଏମିତି ହେଲେ ଆମର ଏଇଟା ଡକ୍ଟରମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ୍ ଯାଉଛି, ମୃତ୍ୟୁଟାକୁ ଆମେ ଆକ୍ସେପ୍ଟ ବି କରିବାକୁ ପଡ଼ିବ। କିନ୍ତୁ ଅବହେଳା ହେଲେ ତ ପାଖରେ ଥାନା ଅଛି, କଚେରୀ ଅଛି, ୱି କ୍ୟାନ୍ ଗୋ ଫର୍ ଦ୍ୟାଟ୍। ଏଇଟା କରିବା ଦ୍ୱାରା ଟିକିଏ ସମସ୍ତେ କ୍ଷୁବ୍ଧ ଅଛନ୍ତି, ଆଉ ପୋଲିସକୁ ଏ ବିଷୟରେ ଇନଫର୍ମେସନ୍ ଦିଆହେଇଛି। ପୋଲିସ ଯାହା କାର୍ଯ୍ୟକ୍ରମ କରିବେ ଆମେ ଆଶା କରୁଛୁ, ଦୋଷୀକୁ ଦଣ୍ଡ ମିଳିବ, କିମ୍ବା ଯଦି ଭୁଲ ଭଟକା ନଥିବ ତାହେଲେ କେସ୍ର ଯାହା ସମାଧାନ ହେବ। ଆମର ଯେତେ ସ୍ୱାସ୍ଥ୍ୟ ଯେତେ ସେଣ୍ଟର ଅଛି ଓଡ଼ିଶାରେ ଅଛି, ଆମର ପିଏଚ୍ଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେଉଁଠି ଟିକିଏ ଚିକିତ୍ସାର ଅବହେଳା ହେଉ ବା କୌଣସି ଆକ୍ସିଡେଣ୍ଟାଲ୍ ଡେଥ୍ ହେଉ, ଲୋକଙ୍କ ଲାଇଫ୍ ଉପରେ ବହୁତ ଅତିଷ୍ଠ ହୋଇ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଆକ୍ରମଣ କରୁଛନ୍ତି। ଏଇଟା ଆମର ସବୁବେଳେ ଚାଲିଛି। ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ଗୋଟେ NSA ଆକ୍ଟ କରିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ସେ ଅନୁସାରେ ଡ୍ୟାମେଜ୍ ଇଞ୍ଜୁରି ଆଣ୍ଡ ୱାର୍କିଂ ସ୍ପଟ୍ରେ ଯେଉଁ କାମ କରୁଛନ୍ତି ସେଥିପାଇଁ NSA ଆକ୍ଟରେ ତାଙ୍କୁ ଆରେଷ୍ଟ କରାହେଉଛି, ଜେଲ୍ ଦିଆଯାଉଛି, ଏବଂ ଏସବୁ ଜିନିଷ ନୂଆ ନୂଆ ନିୟମ ହୋଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବି ଲାଗୁ ହେବ।